ଜୀବନ ବିତିଗଲା ସମସ୍ତଙ୍କୁ ଖୁସି କରିବାରେ। ଯିଏ ଖୁସି ହେଲେ ସେମାନେ ନିଜର ନଥିଲେ ଓ ଯିଏ ନିଜର ଥିଲେ ସେମାନେ କେବେ ଖୁସି ହେଲେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର। ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ସମସ୍ତେ ଜାଣିଥିବେ ଶିବ ଭଗବାନଙ୍କ ବାର, କିନ୍ତୁ ଆମେ ଏଇଟା ବର୍ଷେ ଯାଏ ମନ୍ଦିର ଯାଇ ନାଇପାରୁ। ସମସ୍ତେ ଜାଣିଥିବେ ଯେଉଁମାନେ ମାତ ଖରାପ ହେଇଛନ୍, ଜାଣିଛନ୍। ସେଥିଲାଗି ବ୍ରାହ୍ମଣ ଯେନ୍ ପୂଜା ଝିଅ କଲେ ସେ ମନା କରିଛନ୍ ବର୍ଷେ ମନ୍ଦିର ଯାଇ ନାଇଁ ହୁଏ ବୋଲି। କେହି ଜାଣି ନାଇପାରୁ, କାହିଁକି କି ଇ ତିନି ଭାଇ ବି ବସି ଇଏ ତ ବସିଥିଲେ, ତାପରେ ଦୁଇ ଭାଇ ବି ବସିଥିଲେ ପୂଜାରେ ପିଣ୍ଡ ଦେଲା ବେଲେ, ହେଥିର୍ ଲାଗି ବୋଲି ଆଜି ଏ ପାଖେ ଯେନ କାଲି ଯେନ ଆଜି ଯେନ୍ ଭିଡ଼ିଓ ଯିବା ଦେଖ୍ବେ ଆପଣମାନେ, ଏ ପାଖେ ମୁଇଁ ତ ଯିବାର ନେଇ ଭାଲ ଘରକେ ତଲକେ ସମସ୍ତେ ପାଖ, ଏଇଟା ମାଆଙ୍କର ଲାଗଲେ ଏସର ଘର ତ ବୋଲେ କୁଚିଣ୍ଡା ଆଡ଼ୁ ସବୁଆଡ଼ୁ ସମସ୍ତେ ଏନ୍କେ ବିହାଘର ଆସୁଛନ୍। ଭାଲ କେତେବେଲେ କିଏ ଆସ୍ବା ବୋଲେ ଆଜି ମୁଇଁ ଶାଢ଼ୀ ପିନ୍ଧିଛେଁ, ତଲେ ଭେଟ୍ବାର୍ ଲାଗି ପ୍ରାୟ ଲୋକ ପଳେଇ ଆସୁଛନ୍, ତ ହେଥିର୍ ଲାଗି ଦୁଇ ଦିନ ତିନି ଦିନ ହେନ୍ତା ଭେଟ୍ବାର୍ ଲାଗି ଆସିଲେ ନ ବୋଲେ ଆଜି ଶାଢ଼ୀ ପିନ୍ଧିଛେଁ ଆଉ ତଳେ ଯାଇକି ରହିବି ବୋଲେ ଲୋକ ପାଖ ଆସ୍ବେ ବୋଲି ଯିବା ଆସ୍ବା। ଆଜି ତାଙ୍କର ପାର୍ଟି ଏଇନ ପାର୍ଟି ହେବା, ବାକି ମାନେ ଯିବେ, ମୁଇଁ ତଳେ ରହିବି ଆଜି ତଳେ ବସ ବୋଲେ ଜଗିକି ରହିଲା ହେନ୍ତା ରହିବାର୍ ଲାଗି ପଡ଼୍ବା କି କେତେବେଲେ ହେବା ଯିବା ହେଥିର୍ ଲାଗି। ଆଉ ସକାଳୁ ଆଜି ବହୁତ ବେଲେ ଉଠିଲୁ ନ ଆମେ, ଏନ୍ତା ସବୁ ଚାଲିଛେ କାମଧାମ। ଆଜି ଇନ ଆମର ବନ୍ଦ ହେ ଇନ ବୋଲି ନାଇଁ, ସବୁଆଡ଼େ ବନ୍ଦ ବୋଧେ, ଆଜି ଇଣ୍ଡିଆ ବନ୍ଦ ବୋଧେ ବନ୍ଦ ଅଛେ। ସବୁ ପୁରା ଶୁଣଶାଣ ଲାଗୁଛେ, ଯାଉଛେ ଏବେ ଟିଫିନ୍ ଖାଇମା। ଆଜି ଟିଫିନ୍ରେ ସକାଳୁ ପୁରୀ ତରକାରୀ ହେଇଛେ, ବାକି ସମସ୍ତେ ଖାଇଲେ ନ ମୁଇଁ ନିହା ଖାଏ, ମୁଇଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇଦେସି ଆଉ ଖାଇବି ବୋଲି ଆଉ କଥା ବୋଲେ ହେଇଦେସି ବୋଲି ଏଇଟା ମୁଇଁ ଇନ ବସିଛେ। ଏଇଟା ଆପଣ ବହୁତ ଦିନ ବାଦ ଦେଖ୍ବାର୍ ଲାଗି ପାଉଥିବେ, ମୋର ବାଲକୋନି, ମୋର ଗଛ ମାନେ ଦେଖୁନ୍। ଇନର ଗଛ ମାନେ ଟିକେ ଗୋଟେ ପ୍ରକାର ଠିକ ଅଛେ, ତୁଳସୀ ଗଛ ଟିକେ ପାଣି ନଲାଲେ ଶୁଖି ଛୋଟକେ, ଫେର୍ ବି ମୁଇଁ କହୁଥିଲି ଗାଧିକିରି ବାହାରୁ ଯେ ଆସିଲେ ପାଣି ଟିକେ ଦେଇ ଦଉଥିବୁ ବୋଲି। ଗଛ ମାନେ ସବୁ ଇଆଡ଼େ ସିଆଡ଼େ ହେଇଛେ, ଫେର୍ ବି ପୁନ୍ ପୁନ୍କେ କହିଛେ, କାହାକେ ଗୋଟେ କହିଛେ, ସେ କାହାକେ ଗୋଟେ କହିଛେ। ଆଉ ତୁଳସୀ ଗଛ ଟିକେ ଅଛେ ବଞ୍ଚିଛେ ଯେ, ଆମର ଉପରେ ଥିଲା ନାଇଁ ନ, ଆଉ ତୁଳସୀ ଗଛ ଦୁଇ ତିନିଟା ତୁଳସୀ ଗଛ ଦେବୁ ବୋଲି ବି କହିଛେ, ଆଣବୁ ବୋଲି କହିଛେ, ହଁ କହିଛେ। ଠିକ ଅଛେ, ମୁଇଁ ଯାଉଛେ ଟିକେ ଟିଫିନ୍ କରିଦେବି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏବେ ଦେଖାବି ଆମର ଘରକେ କେନ୍ ମାନେ ବୋଲି ଆସିଛନ୍, ଯେ ସବସ୍କ୍ରାଇବର ବି ଆନ୍ ରିଲେଟିଭ ବି ଆନ୍, ଏ ଯେନ୍ ବିହାଘରଟେ ହଉଛେ ପାଖେ ନେଇ କହୁଥିଲି ସେନ୍କେ ବୋଲି ଆସିଛନ୍, ସେନୁ ଏନ୍କେ ଆଇଛନ୍ ଭେଟ୍ବାର୍ ଲାଗି, ଆମ ମା ବି ଖରାପ ହେଇଛନ୍ ହେତିର୍ ଲାଗି ବି ଆଇଛନ୍। ଆଉ ଦେଖଉଛେ ଆପଣମାନଙ୍କୁ, ହାଏ କଲ ନା କହିଦିଅ, ତମ ନା କାଣା କହିଦିଅ, ରୀତା ଦେବୀ, ତୁ କହିଦେ ତୋର ନା ସୁନିତା। ଇଟା ଯେନ୍ ଅଛେ ଦେଖୁଛେ ଇନ ପାଖରେ ବହୁତ ବଦମାସ ହେ, କେତେ ଦିନ ତାକେ ଡାକୁଛେ ଆ ବୋଲି ନେ ଆସ୍ବାର, ଇଟା ଆଜି ଆସିଛନ୍ ବୋଲି ବୁଲେଇ ଆଇଛେ, ଇଟା ନେ ଆସୁଥିଲା ଆଜି ବୁଲି ଆଇଛେ, ଆଗ ସବୁବେଳେ ଆସୁଥିଲା ନା। ମୁଇଁ ଭିଡ଼ିଓ ବନାଲା ପରେ ଲକଡାଉନ ଷ୍ଟାର୍ଟ ହେଲା ନି, ଲକଡାଉନ ଷ୍ଟାର୍ଟ ହେଲା, ଲକଡାଉନ ପରେ ପୁରା ଯିବା ଆସ୍ବା କମିଯାଇଛେ କରୋନା ଚକର ଥି, ଏବେ ତ ପ୍ରାୟ କମିଗଲାନ, ସମସ୍ତେ ଯିବା ଆସ୍ବା କଲେ ନା, ଘରେ ଏନ୍ତା ବି ଚାଲିଛେ ସବୁଟା। ମତେ ଆଜି ଭେଟିକିନା ବହୁତ ଖୁସି ଲାଗ୍ଲା। ଆଉ ତାଙ୍କର ପୁଅ ଗୋଟେ ଆଇଛନ୍ ଉପରକେ, ତାଙ୍କର ଗଛ ଗାର୍ଡେନ୍ ସବୁ ଦେଖି ଯାଇଛନ୍, ଉପରକେ ସେ ଯାଇଛନ୍, ବାବୁ ଆଇଲେ ବାବୁକେ ବି ଭେଟ କରାବି। ଏବେ ବାହାରି ପଡ଼ିଲେ ଯିବାର ଲାଗି, ଇଆଡ଼କା ସବୁ ଏବେ ବାହାରି ପଡ଼ିଲେ ନ ବିହାଘର ଦେଖି ଯିବେ, ଆଜି ବନ୍ଦାପନା ହଉଛେ ନା, ବନ୍ଦାପନା ହଉଛେ ହେନ୍କେ ଯିବେ, କାଣ କହିବ କହିଦେବି। ମୋ ନାନୀ ଚ୍ୟାନେଲକେ ସବସ୍କ୍ରାଇବ ଆଉ ଲାଇକ୍ କରବ, ସମସ୍ତେ ସପୋର୍ଟ କରବ, ମୋର ସପୋର୍ଟର ଏଇଟା ଏବେ ନି ହବାର ବୋଲି ନା, ହଁ ନେଇ ସବୁବେଳେ ଅଛି, ମୁଇଁ ନି ହେଲେ କାଁ ହେଇଗଲା। ଆମେ ବହୁତ ସାଙ୍ଗ ହଉଥିଲୁ, ଏଥର ଟିକେ ଲକଡାଉନ ଲାଗି ଟିକେ କମିଯାଇଛେ ଯିବା ଆସ୍ବା କରବାରଟା, ମାଗା ଏବେ ବାହାରୁଛନ୍ତି ମାନେ, ଏଇଟା ବାହାରି ପଡ଼ିଲେ ମାନେ ଯିବାର ଲାଗି ବାହାରିକି ପଳଉଛନ୍। ଆଉ ସେ ସାଇଡ଼କେ ଦେଖିପାରୁଥିବେ ହେନ ରାତିରେ ପାର୍ଟି ଅଛେ, ଆଉ ପାଖେ ଯେନ୍ ଠିଆ ଉଠିଛନ୍ ଲୁନା ଯେନ୍ ଆସିଥିଲା ତାର ହଜବେଣ୍ଡ ଗୋପାଲାନ, ଏନ୍ତା ସବୁ। ଏଇଟା ସନ୍ଧ୍ୟା ହେଇଗଲାନ, ଏ ଅଫିସ୍ ଯାଇଥିଲେ, ଅଫିସ୍ରୁ ଫିରିଲେ ଆଉ ଟିକେ କାମ ଲାଗିଯାଇଥିଲେ, ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଆଉ ଏଇଟା ମୁଇଁ ଚାହା ପିଇବି ବୋଇଲେ ବୋଲେ ଠିକ୍ ଅଛେ ବନେଇ ଦଉଛେ ବୋଲି କହିଲି, ଚାହାଟା ବସାବାର୍ ଲାଗି ମୁଇଁ ଯାଇଛେ ରନ୍ଧାଘର, କାଁ ଯେ କି ସ୍ୱାତି ପପୁ ଘରେ ନିଜ ନିଜ ରୁମ୍ରେ ଥିଲେ, ଡେରିକି ଖାଇଥିଲେ, ଉଣ୍ଡିଥିଲେ,
ସେମାନେ ବୋଲେ ମୁଇଁ ବି କେନ୍ଦ୍ର କେନ୍ତା ବନେଇ ପକାସି ଏତ୍କି ବୋଲିଆ ନହେଲେ ଏମାନେ ବନାସନ୍ ଯେନ୍ ଦିନ ଯାହା ଯେ ଆମର୍ ଘରେ ହେନ୍ତା ନାଇଁନ କି ସେ ବନାବା ସେ ବନାବା ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ ଯେତେବେଲେ ଯାହାକେ ସୁବିଧା ହେଲା ସେଇମାନେ ହିଁ ଆମେ ବନେଇ ପକାସୁଁ ଆଉ ଇଏ କରି ପକାସୁଁ ଯେନ୍ତା ଯେନ୍ସି କାମ ବି ଭାଗ ନାଇଁନ ସେ ସେଟା କର୍ବାକେ ସେଟା ସେ କର୍ବା ହେନ୍ତା କିଛି ନାଇଁନ ହେତିର୍ ଲାଗି ତ ସବୁଟା ଚଲିକିରି ଅଛେ ବି ଆଉ ଭଲ୍ ବି ଲାଗ୍ସି ହେନ୍ତା ଭାଗ ନାଇଁ କରିକିନା କେନ୍ସି ଜିନିଷଟେ କଲେ ଆଜି ମୁଇଁ ଶାଢ଼ୀ ଟିକେ ପିନ୍ଧିଛେ କାଁଯେ କି ଘରକେ ଆଜି ହେନ୍ତା ଏ ଗେଷ୍ଟ ମାନେ ଆଇବେ ପାଖେ ଆସିଛନ୍ ବିହାଘର ବୋଲେ ଘରକେ ସିଓର ଆସିବେ ବୋଲି ମୁଇଁ ଶାଢ଼ୀ ଟିକେ ପିନ୍ଧିଛେ ତଲକେ ବି ଯାଇଥିଲି ସକାଳେ ଫେର୍ ଏଇଟା ଉପରକେ ଚଢ଼ିଛେ ଦୁଇପହରେ ଖାଇବା ଲାଗି ଚଢ଼ିଥିଲି ସକାଳୁ ଯାଇକି ତଲେ ଥିଲି ଆଜି ଆଉ ଏଇଟା ଦୁଇପହରେ ଚଢ଼ିଛେ ଏଇଟା ଅଦା ଟିକେ ଦେଇଦେଉଛେ ଚାହାତି ଅଦା ଟିକେ ଦେଇକିରି ଚାହା ବନାବେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଅଦା ଅଦା ଗୁଟମର୍ଚି ଇ ଟିକେ ଗୁଟମର୍ଚି ନାଇଁ ଖାନ୍ ବୋଲି ନେଇ ଦେଇ ଅଦାଟା ଖାଲି ଦେଇଦେଇଛେ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାହା ବସେଇଛେ। ସଭେ ଖାଇ ଖାଇକି ଟିକେ ଉଣ୍ଡିବା ଲାଗି ଯାଇଛନ୍। ଆଉ ଇ ଅଫିସ୍ ଯାଇଥିଲେ, ଅଫିସ୍ରୁ ଆସିଲେ ଏଟା ଚାହା ଟିକେ ପିଇମା କହିଲେ ବୋଲେ ଚାହା ଟିକେ ବସେଇଛେ। ସେ ତ ଲାଲ ଚା ବିନା ଚିନିର ପିଇସନ୍। ଆଉ ଛୋଟ ବି ଏବେ ଆଇଲା, ଛୋଟ ବି ପିଇବି କହୁଛେ। ଆଉ କେନା ଜଗିଛେ ଦେଖୁନ୍ ଚାହା ପାଖେ। ଜଗିଛେ ଚାହା ପିବି ବୋଲି ସେ ବି ଯାଉଛେ। ଚାହା ଫୁଟି ଆଇଲା ନ ଦେଖୁଥା ବୋଲି ମୁଇଁ ଆପଣ ସାଙ୍ଗେ କଥା ବୋଲି ଆଇଲି। ଆଲେ ଦେଖୁଛେ ସେ, ମୁଁ ଯାଉଛେ ଛାନ୍ବି, ଫେର ଆପଣ ସାଙ୍ଗେ କଥା ହଉଛେ। ଇଏ ତ ବିନା ଚିନିର ପିଇସନ୍ ବୋଲି ମୁଁ ତାକେ କହିଲି କି ତୋ କପ୍ରେ ଚିନି ଦେଇଦେଉଛେ ଗୁଲେଇକିରି ପିଇଦେବୁ ଆଉ ତାଙ୍କୁ ବିନା ଚିନିର ଚାହା ନେଇଦେବି କହିଲି ହେଟା ଆଉ କାଢ଼ିଲି ସେ ଯେନ୍ ଯେନ୍ତା ସେ ପିସି ତାକେ ଚିନି ଦେଲି ବୋଲେ ଏତ୍କି ଚିନି ଦିଅ ବୋଲି କହୁଥିଲା ହେଟା ଆଉ ବାକି ଦି ଥାଉ ଆଉ ଅଲଗା ଫେର୍ ବନାମା ଅଲଗା ବୋଇଲି ଅଧା ତ କ୍ଷୀର ଚା ପିଇସନ୍ ଉଠିଲା ପରେ ହେଥିଲାଗି ମୁଁ ଖାଲି ଲାଲ ଚା ବନେଇଥିଲି କ୍ଷୀର ଚା ସ୍ୱାତି ଆଇଲା ପରେ ବନାଲା ସ୍ୱାତିର ବି ଦେହ ଟିକେ ଭଲ ନେନ କାଲକେ ଡକ୍ଟର ପାଖେ ଦେଖେଇ ଯିବେ ଆଉ କାଲି ଫେର୍ ସରସ୍ୱତୀ ପୂଜା ଆଉ ବାହାରବେ ଘର ପ୍ରତିଷ୍ଠା ଅଛେ ମୋର ସାନ ମାଉସୀ ଶାଶୁର ତାଙ୍କ ଘର ଆଗରୁ ଏକା ସେଟା ପ୍ଲାନ୍ ହେଇଥିଲା ନ ଆମକୁ ବି ଡାକିଛନ୍ ମୋତେ ତ ବହୁତ ଇଚ୍ଛା ଅଛେ ଯିବାର କିନ୍ତୁ ଇଏ ତିନ ପକ୍ଷୀ ତ କାହିଁ ନେଇ ଯାଉ ବୋଲୁଛନ୍ ବୋଲେ ଇ ତାଙ୍କର ଇଚ୍ଛା ନାଇଁ ନା କହୁନ୍ ତ ଟିକେ ଘରୁ କାହିଁ ଯିବାର ଆସବାର ଅଫିସ୍ କାମରେ ବାଧ୍ୟ ଯାଉଛନ୍ ସିନା କିନ୍ତୁ କାହିଁ ଗୋଟେ ଯିବା ଆସବା ମୋତେ ଚାଲ ହଉ କିଛି ନାଇଁ ହୁଏ ବୋଲି ଯେତେ ବୁଝାଲି ବି ନାଇଁ ବୁଝବାର ଯାଉ ଯାଉ ବୋଲି ମୁଇଁ କହୁଥିଲି ସ୍ୱାତିକେ ଦେଖୁନ୍ ତା ଦିହି ଭଲ ନା ସ୍ୱାତି ଡକ୍ଟର ପାଖେ ଯିବା କାଲି କେନ ଅଛ ନା ଭଲ ହେଲା ବା ବୋଲଛେ ଟିକେ କହିଦେ ଥ ହାଇ କରିଦେ ସନ୍ଧ୍ୟା ହେଇଗଲାନ ସନ୍ଧ୍ୟା କାଣା 7 ବାଜିଥିଲାନ 7 ଉପରେ ହେଇଥିଲାନ ମୁଇଁ ତଲକେ ଏଇଟା ଉତରୁଛେ ସମସ୍ତେ ପଳେଇ ଆସିବେ ବୋଲି ଆଉ ତଳେ ବସିଥିଲେ ସୁବିଧା ହେ ହଠାତ୍ କରି ମୋତେ ଉତରିଲା ବୋଲି ବି କଷ୍ଟ ହେସି ଆଣ୍ଠୁ ଲାଗି ଧୀରେ ଧୀରେ କରି ଏଇଟା ଉତରିକି ଯାଉଛେ ଏଇଟା ଏଇଟା ମୁଇଁ ତଲକେ ଉତରି ପଡ଼ିଲି ଉତରିଲା ପରର ଫଟୋ ଏଇଟା ସମସ୍ତେ ବସିଛୁ ଏଇଟା ଆସିଥିଲେ ନା ଆସିଲେ ଘରକେ ଏଇଟା ଭେଟବାର୍ ଲାଗି ଏ ନାନୀଟା ନେଇ ଆସିଥାଇ ତ 12 ଦିନ ଭିତରେ ମା ଯେନ୍ ଖରାପ ହେଲେ ତାଙ୍କର ଅଟା ପେନ୍ ଅଛେ ନାନୀଙ୍କର ଆମର ପାଖେ ରହୁଥିଲେ ବହୁତ ମିଶି ଯାଇଥିଲୁ ଆମେ ଏବେ ସିଆଡ଼େ ଘର ବନାଲେ ନ ସିଆଡ଼େ ରହୁଛନ୍ ଆଉ ତାଙ୍କର ଝିଅକେ ସୋମା ଯେନ୍ ପୁନପୁନର ବ୍ଲଗ୍ରେ ଆପଣମାନେ ଦେଖ୍ବାର୍ ଲାଗି ପାଇଥିବେ ମିଷ୍ଟର ଆଣ୍ଡ ମେସେଜ୍ ପରେ ସମସ୍ତେ ଆସିଥିଲେ ପିକ୍ ମାନେ ମୁଇଁ ଉଠେଇଛି ଏଇଟା ମୋର ଝିଅ ଆଜ୍ଞା ଯେମିତି କନ୍ୟାଦାନ ଦେଇଥିଲି ଜାଣିଥିବେ ଏଇଟା ମୋତେ କହୁଛନ୍ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରିଛ ବୋଲି କହୁଛନ୍ ହାଏ କରୁଛନ୍ ଏଇଟା ମୁଇଁ ବି ସେ ବି ହାଏ କରୁଛନ୍ କଥା ହଉଥିଲୁ ଏଇଟା ଏଇଟା ମିତ୍ ରିତ୍କେ ଜିତ୍ ମିତ୍ ରିତ୍କେ ଦେଖୁନ୍ ଏଇଟା ବାହାରି ପଡ଼ିଲେ ଆମର ଘରୁ ଏଇଟା ଘରୁ ଇଆଡ଼କେ ରାସ୍ତା ହେ ଏଇଟା ସ୍ୱାତିକେ ଦେଇଥିଲି କ୍ୟାମେରା ମୁଇଁ ତ ନେଇ ଯାଇ ସ୍ୱାତି ଯାଇଥିଲା ବେଲେ ସ୍ୱାତି ଏଇଟା ସୁଟ୍ କରୁଛେ ସୁଟ୍ କରିକି ଯାଉଛନ୍ ସମସ୍ତେ ଯେନ୍ମାନେ ଆସିଥିଲେ ସେମାନେ ବି ପୁନ୍ ପୁନ୍ ଘରେ ବି ବହୁତ ଲୋକ ଯାଇ ବସିଥିଲେ ନ ସେନେ ଟିକେ ସୁଟ୍ କରିଛେ ସ୍ୱାତି ପହଞ୍ଚିଲା ପରେ ସବୁଟା ମୁଁ ତାକେ କ୍ୟାମେରା ଦେଇଥିଲି ଟିକେ ସୁଟ୍ କରିକିରି ଆଣିବୁ ଯେ ମୁଇଁ ଭିଡ଼ିଓରେ ଦେବି ବୋଲି କହିଥିଲି ବହୁତ ଭଲ ଲାଗ୍ସି ମୁଇଁ ଯେ ବାହାରେ ବସିକିରି ଲୋକ ବାକକେ ଦେଖୁଥିଲି ବୋଲେ କେତେ ଖୁସିର ମାହୋଲ କେତେ ଗାନା ବାଜନା ଚାଲୁଥିଲା
ଇଆଡ଼େ ଆମର ଘରେ ବି ଗୋଟେ ଏନ୍ତା ବୋଲି ଇଆଡ଼େ ବି କି ତାଙ୍କର ମନ ଟିକେ ବି ଭଲ ନାଇଁ ମାନେ ବୋଲେ ଖୁସି ଲାଗୁଥିଲା ବି ଗୋଟେ ଆଡ଼ୁ ଦୁଃଖ ବି ଲାଗୁଥିଲା ଦୁଇ ଆଡ଼ୁ ବୋଲେ ହେତିର୍ ଲାଗି ଏମାନଙ୍କୁ ଗଲେ ବୋଲେ ଏଇଟା ସୁଟ୍ କରିକିରି ଆଣବ ବୋଲି କହିଥିଲି ବୋଲେ ଆଣିଛନ୍ ବୋଲେ ମୁଇଁ ଦେଇଦେଇଛେ ଏଇଟା ଭିଡ଼ିଓ ଦେଖ୍ବେ ଆମର ଭାସେନ୍କେ କହେସନ୍ କି ଆମର ବୋହୁକେ ଏଇଟା ମୋ ଦେହର ଦେରାଣୀ ଲାଗ୍ବେ ମାସେ ଶାଶୁର ପୁଅ ବୋହ ଯେନ୍ତା ଆମେ ଆଘର ଭିଡ଼ିଓରେ କହିଥିଲି ଏମାନଙ୍କୁ ସବୁ ସାନ୍ଥିଲା ବୋଲି ମୁଁ ଦେଖି ଯାଇଥିଲି ଏବେ ବି ଆଘର ବି ମୁଁ ଦେଖୁଛେ ବହୁତ ଖୁସି ଲାଗ୍ସି କେତେଟା ପିକ୍ ଏଇଟା ଦିଆହେଇଛେ ଦେଖୁନ୍ ଆଉ ଏନ୍ତା ସମସ୍ତେ ଏନ ଭେଟଘାଟ ହଉଥିଲେ ଏମାନେ ରହିଲେ ଖାଇଲେ ଡେରି ତ ଗାଇଲେ ବହୁତ ମଜା କଲେ ସେନ ସେମାନେ ଡେରି ଗାଇଲେ ଦୁଇଜଣ ଯାଇଥିଲେ ବହୁତ ଲୋକ ଭେଟିଲେ ବି ଏଇଟା ନାନୀମାନଙ୍କୁ ଭେଟିଲେ ସମସ୍ତଙ୍କୁ ଭେଟିଲେ ଏଇଟା ଆଉ ଟିକେ ଟିକେ ଭିଡ଼ିଓ ଏଇଟା କରିଦେବୁ ବୋଲିଥିଲି ବୋଲି କରିଥିଲା ଏଇଟା ସତି ଆଉ ସେନେ ଡ୍ୟାନ୍ସ ହେଉଛି ନଚା ଡେକା ବି କରୁଥିଲେ ନ ସାଇଡ଼୍ରେ ଡିଜେ ବାଜୁଥିଲା ତ ଛୁଆମାନେ ନାଚ୍ବେ ଆଗ୍କେ ଆପଣମାନେ ଦେଖ୍ବାଲି ବି ପାଇବେ ଇ ଛୋଟିଆ ଛୋଟିଆ ଖୁସି ଯେନ୍ କ୍ୟାପ୍ଚର୍ ନେଇ ହେଇଯାଏସି ଗୋଟେ ଭିଡ଼ିଓରେ ରହିଯାଏସି ଏଇଟା ହିଁ ବହୁତ ଭଲ ଲାଗ୍ସି ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଆଉ ବହୁତ ଖୁସି ବି ଲାଗ୍ସି ବଢ଼ିଆ ଡେକୋରେସନ୍ ହେଇଥିଲା ଭଲ ସଜାସଜି ହେଇଥିଲା ଖାନାପିନା ବି ହେଇଥିଲା ଆଉ ଇଏ ମାଂସ ବି କରିଥିଲି ଆଉ ଅଧା ଲୋକ ସୋମବାର ବୋଲି ନାଇଁ ଖାଆନ୍ତି ଯେନ୍ମାନେ ସୋମବାର ନାଇଁ ମାନେ ସେମାନେ ନାଇଁ ଖାଇବେ କେ ବହୁତ ଲୋକ ଖାନାପିନା ବି କରୁଥିଲେ ଠିକ୍ ଅଛି ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗ୍ଲା ଲାଇକ୍ କମେଣ୍ଟ ସେୟାର କରିବାଟା ଭୁଲବେନି ଛୋଟିଆ ବ୍ଲଗ୍ଟେ ସିଓର ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ବି ଦେବେ ଆଉ ଠିକ୍ ଅଛି ଦେଖୁନ୍ ଆପଣମାନେ ଏନ୍ଜୟ କରୁନ୍ ଛୁଆମାନଙ୍କ ଡ୍ୟାନ୍ସ ମାନେ